ମା ଲକ୍ଷ୍ମୀ କ'ଣ ଏବେ ବି ଆପଣଙ୍କ ଘରେ ଅଛନ୍ତି ନା ସେ ଚାଲି ଯାଇଛନ୍ତି? ଅନେକ ଲୋକେ ହଠାତ୍ ଟଙ୍କା ହରାଇବା, ନିରନ୍ତର ଋଣ, ଶାନ୍ତିର ଅଭାବ କିମ୍ବା ଘରେ ଏକ ଭାରୀ ଶକ୍ତି ଅନୁଭବ କରନ୍ତି। ଏଗୁଡ଼ିକ କେବଳ ସାଧାରଣ ଘଟଣା ନୁହେଁ, ଏଗୁଡ଼ିକ ହେଉଛି ଦିବ୍ୟ ସଙ୍କେତ ଯେ ଧନର ଦେବୀ ଆପଣଙ୍କ ଉପରୁ ତାଙ୍କର ଆଶୀର୍ବାଦ ପ୍ରତ୍ୟାହାର କରିନେଇଛନ୍ତି। ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଯିବାର 7ଟି ସଙ୍କେତ। ଏକ ଭଙ୍ଗା କିମ୍ବା ଅପରିଷ୍କାର ମୁଖ୍ୟ ଦ୍ୱାର ତାଙ୍କ ପ୍ରବେଶକୁ ଅବରୋଧ କରେ। କଠିନ ପରିଶ୍ରମ ସତ୍ତ୍ୱେ ଆର୍ଥିକ ଅସ୍ଥିରତା, ପ୍ରତିଦିନ ଦୀପ ବା ପୂଜା ନ କରିବା, ଘରେ ଜଳା ଧୂଳି, ଟ୍ୟାପ୍ରୁ ପାଣି ଲିକ୍ ହେବା ଏବଂ ଅନ୍ଧାର ଯୋଗୁଁ ନକାରାତ୍ମକ ଶକ୍ତି ବ୍ୟାପିବା, ଖାଦ୍ୟ ନଷ୍ଟ କରିବା କିମ୍ବା ଶସ୍ୟକୁ ଅସମ୍ମାନ କରିବା, ମହିଳା କିମ୍ବା ବୟସ୍କ ଲୋକଙ୍କୁ ଅସମ୍ମାନ ଦେଖାଇବା, ଭଙ୍ଗା ବାସନ, ଚିରା ପୋଷାକ କିମ୍ବା ଅନ୍ଧାର ପାଣିରେ ସ୍ୱପ୍ନ ଦେଖିବା। ଯେତେବେଳେ ଏହି ସବୁ ସଙ୍କେତ ଏକାଠି ଦେଖାଯାଏ, ଏହା ଦର୍ଶାଏ ଯେ ମା ଲକ୍ଷ୍ମୀଙ୍କ କୃପା କମିଯାଇଛି। ତାଙ୍କୁ ଫେରାଇ ଆଣିବା ପାଇଁ 5ଟି ପ୍ରତିକାର। ଆପଣଙ୍କ ଘର ଏବଂ ମୁଖ୍ୟ ଦ୍ୱାରକୁ ଶୁଦ୍ଧ ଏବଂ ଉଜ୍ଜ୍ୱଳ ରଖନ୍ତୁ। ପ୍ରତିଦିନ ଆପଣଙ୍କ ପୂଜା ସ୍ଥଳରେ ଏକ ଘିଅ ଦୀପ ଜାଳନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଭକ୍ତିର ସହ ପଦ୍ମ ଫୁଲ କିମ୍ବା ନାଲି ଫୁଲ ଅର୍ପଣ କରନ୍ତୁ। ଘରେ ସମନ୍ୱୟ, କୃତଜ୍ଞତା ଏବଂ ସମ୍ମାନ ବଜାୟ ରଖନ୍ତୁ। ମନେ ରଖନ୍ତୁ, ଯେଉଁଠାରେ ସଫାସୁତରା, ଶାନ୍ତି ଏବଂ ଭକ୍ତି ଥାଏ, ସେଠାରେ ମା ଲକ୍ଷ୍ମୀ ସବୁବେଳେ ବାସ କରନ୍ତି। ସେହିପରି ଘରକୁ ସ୍ୱାଭାବିକ ଭାବରେ ସମୃଦ୍ଧି ଏବଂ ପ୍ରଚୁରତା ଆସିଥାଏ।